ବଡ଼ଗାଁ ବନାଞ୍ଚଳ ଅଧିକାରୀ। ସମସ୍ତ ଓଡ଼ିଶାବାସୀଙ୍କୁ ନୂଆଖାଇ ପର୍ବ ଉପଲକ୍ଷେ ଶୁଭେଚ୍ଛା ଜଣାଉଛି। ଏହା ଆମର ଗୋଟେ ବିରାଟ ଗଣପର୍ବ ପଶ୍ଚିମ ଓଡ଼ିଶାର ମା ସମଲେଇଙ୍କ ଲାଗି ଏଇଟା ତାଙ୍କ ପାଖରେ ବିଶେଷ କରି ଭଲ ଭୋଗ ଛଡ଼ାଯାଏ। ଆଉ ସମସ୍ତ ଭାଇ ଭଉଣୀଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆଉ ମା ସମଲେଇ ସମସ୍ତଙ୍କୁ ସୁଖରେ ରଖିଥାନ୍ତୁ, ଶୁଭଚିନ୍ତକ ରହିଥାନ୍ତୁ, ଏତିକି କହୁଛି। ଆଉ ସମସ୍ତେ ଖୁସିରେ ରହୁଥିଲେ ଆମର ପରମ୍ପରା ବୋଲିରେ ଭାଇ ନୂଆ ଖାଉଛୁ, ଆମର ପରମ୍ପରା ବୋଲିରେ ଭାଇ ନୂଆ ଖାଉଛୁ।